ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଭୋଳାନାଥ। ଲାଇଫରେ ଯେତେ ଆମେ ଆଗକୁ ବଢ଼ୁଛେ, ବହୁତ ସାରା ଫେକ୍ ଜିନିଷ ଆମକୁ ସଲ୍ଭ କରିବାକୁ ପଡ଼ୁଛି। ଆକ୍ଚୁଆଲି ଆମ ଘର ଲୋକଙ୍କୁ, ଆମ ବାପା ମା ଯେତେବେଳେ ଆମଠୁ ବହୁତ ଏକ୍ସପିରିଏନ୍ସ, ସିରିୟସଲି ଆମଠୁ ସେ ବହୁତ ଏକ୍ସପିରିଏନ୍ସ। ସେମାନେ, ଆମେ ଭାବୁଛେ ଯେ ସେମାନେ ବହୁତ କିଛି ଜାଣିନାହାନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ବହୁତ କିଛି ଜାଣିଛନ୍ତି ବୋଲି ଆଜି ସେମାନେ ଏତେ ବର୍ଷ ହେଲାଣି ଷ୍ଟେବୁଲ୍ ହେଇକି ବହୁତ କିଛି କରିପାରୁଛନ୍ତି। ଯେତେ ଯେତେ ଏଜ୍ ବଢ଼ୁଛି, ବହୁତ ସାରା ଫେକ୍ ଜିନିଷ ଆମକୁ କରିବାକୁ ପଡ଼ୁଛି। ସୋସାଇଟିରେ ବହୁତ ଜିନିଷ ଫେକ୍ କରିବାକୁ ପଡ଼ୁଛି। ରିଏଲ୍ ଜିନିଷ ଆକ୍ଚୁଆଲି ସବୁ ଜିନିଷ ଦେଖେଇ ହେଉନି। ଏଥିପାଇଁ ଆମ ରିଏଲ୍ ଜିନିଷଟାକୁ କେହି ବି ପସନ୍ଦ କରିବେନି। ଆଜିକା ସୋସାଇଟିରେ ଯେମିତି ଚାଲିଛି, ଆଗ ଟାଇମ୍ରେ ଚାଲିଥିଲା, ଲୋକ ସମ୍ପର୍କକୁ ବହୁତ ହିଁ ଇମ୍ପୋର୍ଟାନ୍ସ ଦେଉଥିଲେ। କିଛି ବି ସେଲ୍ଫିସ୍ ନଥିଲା, କିଛି ବି ତାଙ୍କ ଭିତରେ ସହ ନଥିଲା। ଏବେ ଯେତେ ଦିନକୁ ଦିନ ବହୁତ ଟେକ୍ନୋଲୋଜି ବଢ଼ୁଛି, ଗୋଟେ ଜିନିଷ ହେଉଛି, ବହୁତ ସାରା ଫେକ୍ ଜିନିଷ ହେଉଛି। ସେଇଟା ସମସ୍ତେ ହିଁ ଜାଣିଛନ୍ତି, ସମସ୍ତେ ରିଏଲାଇଜ୍ କରୁଛନ୍ତି। ଆଉ ଏବେ ବହୁତ ହିଁ ମାନେ ଅଶାନ୍ତିର କାରଣ ହେଉଛି ସେ ଜିନିଷ ସୋପ୍। ଯେଉଁ ବି ଜିନିଷ ଆମେ କରୁଛେ, ସେ ଜିନିଷ ସୋପ୍ ହିଁ, ସେ ସୋପ୍ ହିଁ ଲୋକ ପସନ୍ଦ କରୁଛନ୍ତି, କିନ୍ତୁ ରିଆଲିଟିକୁ କେହି ପସନ୍ଦ ହିଁ କରୁନାହାନ୍ତି। ଆକ୍ଚୁଆଲି ଘର ଲୋକ ଯିଏ ବି ଆମର ବଡ଼ ଲୋକ ଅଛନ୍ତି, ବାପା ମା, ସେମାନେ ଆକ୍ଚୁଆଲି ରିଆଲିଟି ଜାଣିଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି ସଷ୍ଟେନ୍ କରିଛନ୍ତି। ତ ଆମକୁ ବି ଏବେ ଲାଇଫରେ ସେଇ ଜିନିଷ କରିବାକୁ ପଡ଼ିବ, କାରଣ କେତେବେଳେ କେଉଁ ମୁମେଣ୍ଟରେ କେଉଁ ଲୋକ ତୁମକୁ ଚିଟ୍ କରିବ, ତାର କିଛି କାରଣ ହିଁ ନାହିଁ। ସେ ବହୁତ କ୍ଲୋଜ୍ ଫ୍ରେଣ୍ଡ ବି ହେଇଥିବ, ସିଏ ତୁମକୁ ଇଏ କରିଦେବ। ତ ଯେତେବେଳେ ଯାହା ସାଙ୍ଗରେ ମିଶୁଛ, ଦେଖିକି ମିଶ, କାରଣ ଏଇ ଦୁନିଆ ବହୁତ ଆଗକୁ ପଳେଇଲାଣି।